ସବୁଠାରୁ ପ୍ରଥମେ ଆପଣ ସମସ୍ତଙ୍କୁ ମୋ ତରଫରୁ ହାତ ତଳେ ବହୁତ ବହୁତ ଧନ୍ୟବାଦ ଆଜି ମୋତେ ଏଠାରେ ପହଞ୍ଚାଇବା ପାଇଁ, ମୋ ଚ୍ୟାନେଲରେ 175,000 ସବସ୍କ୍ରାଇବର ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ, ମୋର ନିଜର ଏହି ଅକାତ କରିବା ପାଇଁ। ଆଜି ମୁଁ ଯେଉଁଠାରେ ବି ପହଞ୍ଚିପାରିଛି ସବୁ ଆପଣମାନଙ୍କ ଭଲ ପାଇବା ପାଇଁ ପହଞ୍ଚିପାରିଛି। ଆଜି ମୁଁ ଯାହା କିଛି ବି ହୋଇପାରିଛି ଆପଣମାନଙ୍କ ସପୋର୍ଟ ପାଇଁ ହୋଇପାରିଛି। ଆପଣମାନେ ସେ ଲୋକମାନଙ୍କୁ ଭୁଲ ପ୍ରମାଣ କରିଦେଇଛନ୍ତି ଯେଉଁମାନେ ମୋତେ କେବେ କହୁଥିଲେ ଚିନୁ ତୁ ଏହା କରିପାରିବୁ ନାହିଁ, ତୁ ଏହା ପାଇଁ ହୋଇନାହୁଁ, ନା ତୋ ପାଖରେ ଭଲ କ୍ୟାମେରା ଅଛି, ନା ଲ୍ୟାପଟପ୍ ଅଛି, ନା ଭିଡ଼ିଓ ଏଡ଼ିଟିଂର ସ୍କିଲ୍ ଅଛି। ତାପରେ ମଧ୍ୟ ଆଜି ମୁଁ ଏଠାରେ ପହଞ୍ଚିପାରିଛି ତା ସବୁକିଛି ଆପଣମାନଙ୍କ ସପୋର୍ଟ ପାଇଁ ଆଉ ବାପା ମାଆଙ୍କ ଆଶୀର୍ବାଦ ପାଇଁ। ପ୍ରଥମେ ଚାଲନ୍ତୁ ଆମେ ଦେଖିବା ଆମର ଆୱାର୍ଡ଼କୁ ଯାହା ଆମକୁ ୟୁଟ୍ୟୁବ୍ ତରଫରୁ ମିଳିଛି 1,00,000 ସବସ୍କ୍ରାଇବର ପାଇଁ। ଅବଶ୍ୟ 1,00,000 ସବସ୍କ୍ରାଇବର ବହୁତ ପୂର୍ବରୁ ହୋଇସାରିଥିଲେ, ତଥାପି ଏବେ ଆମକୁ ୟୁଟ୍ୟୁବ୍ ତରଫରୁ ଏହି ଆୱାର୍ଡ଼ଟି ମିଳିଛି। ଏହି ବକ୍ସରେ ପ୍ରଥମେ ରହିଛି ଏକ ଲେଟର ଯାହାକି ୟୁଟ୍ୟୁବ୍ର ସିଇଓଙ୍କ ପାଖରୁ ମିଳିଛି 1,00,000 ସବସ୍କ୍ରାଇବରର କଂଗ୍ରାଚୁଲେସନ୍ ଜଣାଇବା ପାଇଁ। ଏହା ହେଉଛି ଆମର ପ୍ଲେ ବଟନ୍ ଯେଉଁଥିରେ କି ଆମ ଚ୍ୟାନେଲର ନାଁ ରହିଛି ମୋଟିଭେସନାଲ ଓଡ଼ିଆ। ଏହା ତ ସିଲଭର ପ୍ଲେ ବଟନ୍ ମିଳିଛି 1,00,000 ସବସ୍କ୍ରାଇବର ପାଇଁ, ଆଶା କରୁଛି ଆପଣମାନଙ୍କ ସପୋର୍ଟ ପରି ଆଗକୁ ରହିଥିବ ଯାହାଦ୍ୱାରା କି ଆମେ 1,000,000 ସବସ୍କ୍ରାଇବରରେ ଗୋଲ୍ଡେନ୍ ପ୍ଲେ ବଟନ୍ ପାଇବା। ଏହି ଆୱାର୍ଡ଼ କେବଳ ମୋର ନୁହଁ, ଆପଣମାନେ ସମସ୍ତଙ୍କର ଯେଉଁମାନେ ମୋତେ ସପୋର୍ଟ କରି ଆସିଛନ୍ତି, ମୋ ଚ୍ୟାନେଲରେ ଯେଉଁମାନେ ଯୋଡ଼ି ହୋଇଛନ୍ତି। ଆମ ଚ୍ୟାନେଲ ମୋଟିଭେସନ ଓଡ଼ିଆ ପ୍ରଥମ ଏଜୁକେସନ୍ ଚ୍ୟାନେଲ ଯାହା ପୁରା ଓଡ଼ିଶାରେ ସବୁଠାରୁ ପ୍ରଥମେ 1,00,000 ସବସ୍କ୍ରାଇବର ପର୍ଯ୍ୟନ୍ତ ପହଞ୍ଚିବା ସହିତ ୟୁଟ୍ୟୁବ୍ ସିଲଭର ପ୍ଲେ ବଟନ୍ ପାଇପାରିଛି। ଏହାର ଗୋଟିଏ ଛୋଟ ଗାଁର ପିଲା ଯାହା ପାଖରେ କିଛି ମଧ୍ୟ ନଥିଲା, କିଛି ଜଣାନଥିଲା, ସେ ଯଦି ଆଜି 1,00,000 ସବସ୍କ୍ରାଇବରରେ ପହଞ୍ଚିପାରିଛି ଏବଂ ୟୁଟ୍ୟୁବ୍ ସିଲଭର ପ୍ଲେ ବଟନ୍ ପାଇପାରିଛି, ତେବେ ଏହା କୌଣସି ସ୍ୱପ୍ନଠାରୁ କମ୍ ନୁହେଁ। ମୁଁ ଆପଣମାନଙ୍କୁ ଜଣାଇଦେବାକୁ ଚାହିଁବି ମୁଁ କେନ୍ଦୁଝର ଗୋଟିଏ ଛୋଟ ଗାଁ ବାଲିଆଗୁଡ଼ାରେ ରହେ। NS ପଲିସା ସ୍କୁଲରେ ସ୍କୁଲ ସାରି ମୁଁ DD ଅଟୋନମସ୍ କଲେଜ କେଉଁଝରରେ +2 ଏବଂ ଗ୍ରାଜୁଏସନ୍ ସାରିଛି। ମୁଁ ଓଡ଼ିଆ ଅନର୍ସର ଛାତ୍ର। କେନ୍ଦୁଝରର ପିଲା ହେବାରେ ନିଜକୁ ବହୁତ ଗର୍ବ ଅନୁଭବ କରେ। କେନ୍ଦୁଝରର ପାଣି ପବନରେ ବଢ଼ିଛି ଆଉ ଆପଣମାନଙ୍କ ସପୋର୍ଟ ପାଇଁ ଆଜି ମୁଁ ଏଠାରେ ପହଞ୍ଚିପାରିଛି। ମୁଁ କିଛି କଥା ଆପଣମାନଙ୍କ ସହ ସେୟାର କରିବା ପାଇଁ ଚାହିଁବି। ଯେଉଁମାନେ ଭାବନ୍ତି ଯେ ଦାମି କ୍ୟାମେରା, ଲ୍ୟାପଟପ୍ ଏବଂ ଏଡ଼ିଟିଂର ସ୍କିଲ୍ ଜଣାନଥିଲେ ଏସବୁ ହୋଇପାରିବ ନାହିଁ, ସେମାନଙ୍କୁ ମୁଁ ଜଣାଇଦେବାକୁ ଚାହିଁବି ଯେ କୌଣସି ପ୍ରଡ଼କ୍ଟ ଆପଣଙ୍କୁ କେବେ ସକ୍ସେସ୍ ଦେଇପାରିବ ନାହିଁ। ଆପଣଙ୍କ ଇଚ୍ଛାଶକ୍ତି, ଆପଣଙ୍କ ଚେଷ୍ଟା ଏବଂ ନେଭର ଗିଭ୍ ଅପ୍ର ଆଟିଟ୍ୟୁଡ୍ କେବଳ ଆପଣଙ୍କୁ ସକ୍ସେସ୍ ଦେଇପାରିବ। ମୋ ପାଖରେ ସାମସଙ୍ଗରେ ଯେଉଁ ଫୋନ୍ ରହିଥିଲା ଯେଉଁଥିରେ ମୁଁ ୟୁଟ୍ୟୁବ୍ ଷ୍ଟାର୍ଟ କରିଥିଲି, ମୋ ପାଖରେ କୌଣସି ଦାମୀ କ୍ୟାମେରା ନଥିଲା କି ଲ୍ୟାପଟପ୍ ମଧ୍ୟ ନଥିଲା। ମୁଁ ଏହି ଫୋନ୍ରେ ହିଁ ଭିଡ଼ିଓ ଅପଲୋଡ଼୍ କରିଛି, ଭିଡ଼ିଓ ଏଡ଼ିଟିଂ କରିଛି, ମୋ ପାଖରେ କିଛି ମଧ୍ୟ ନଥିଲା। ୟୁଟ୍ୟୁବ୍ରୁ ପେମେଣ୍ଟ ପାଇବା ପରେ ହିଁ ଲ୍ୟାପଟପ୍ ଏବଂ ଏସବୁ ଆଣିପାରିଛି। ଯଦି ଆପଣ ନିଜ ଜୀବନରେ କିଛି କରିବାକୁ ଚାହୁଁଛନ୍ତି କିମ୍ବା ୟୁଟ୍ୟୁବ୍ରେ ଆସିବାକୁ ଚାହୁଁଛନ୍ତି, ତେବେ ଆପଣ କାହା ଉପରେ ଡିପେଣ୍ଡ ରୁହନ୍ତୁ କିମ୍ବା କୌଣସି ପ୍ରଡ଼କ୍ଟ ଆପଣଙ୍କୁ କେବେ ସକ୍ସେସ୍ ଦେଇପାରିବନି। ଆପଣଙ୍କ ଇଚ୍ଛାଶକ୍ତି ଏବଂ ଚେଷ୍ଟା ହିଁ ଆପଣଙ୍କୁ ସକ୍ସେସ୍ ଦେଇପାରିବ। ଯେତେ ମଧ୍ୟ ନୂଆ ଯୁବପିଢ଼ି ମୋ ଭିଡ଼ିଓକୁ ଦେଖୁଛନ୍ତି ସେମାନଙ୍କୁ ବା ସେତକ କହିବି, ଆପଣ କେବେ ହେଲେ ହାର ମାନନ୍ତୁ ନାହିଁ। ଆଗରୁ ମୋର 2-2 ଚ୍ୟାନେଲ ବନ୍ଦ ହୋଇଯାଇଛି, ତାପରେ ମଧ୍ୟ ମୁଁ ଚେଷ୍ଟା ହରାଇ ନାହିଁ କିମ୍ବା ହାର ମାନି ନାହିଁ ଏବଂ ଆଜି ମୁଁ ଏଠାରେ ପହଞ୍ଚିପାରିଛି। ଏବଂ ଶେଷରେ ଆପଣମାନଙ୍କୁ ପୁଣି ଥରେ ହାତରେ ବହୁତ ବହୁତ ଧନ୍ୟବାଦ ଦେଉଛି। ସାଙ୍ଗମାନେ, କଥାରେ ଅଛି ନା, ପ୍ରତିକାର ଫଳ ସବୁବେଳେ ମିଠା ହୋଇଥାଏ। ଏମିତି କିଛି ଘଟିଛି ଚିନ୍ମୟ ଭାଇଙ୍କ ସହିତ, ଯିଏକି ନିଜର ମୋଟିଭେସନାଲ ଚ୍ୟାନେଲକୁ ମାତ୍ର ବର୍ଷେ ପୂର୍ବରୁ 30 ସବସ୍କ୍ରାଇବର ଏବଂ 150 ଭିଉରୁ ଆରମ୍ଭ କରିଥିଲେ, କିନ୍ତୁ ଗୋଟିଏ ବର୍ଷ ଭିତରେ ସେସବୁ ଆସି 175,000 ସବସ୍କ୍ରାଇବ କ୍ରସ୍ କରିବା ସହିତ 11 million ଭିଉ କ୍ରସ୍ କରିସାରିଛି, ଯାହାକି ଗୋଟିଏ ମୋଟିଭେସନାଲ ଚ୍ୟାନେଲ ପାଇଁ ନୂଆ ଇତିହାସ। ଭାଇଙ୍କର ଭିଡ଼ିଓ ଯେତେ ଭଲ, ତାଙ୍କର ହେଲ୍ପିଙ୍ଗ ନେଚର ତାଠାରୁ ବହୁତ ଭଲ, କାହିଁକିନା ଭାଇ ପାଖାପାଖି 100+ ଓଡ଼ିଆ ୟୁଟ୍ୟୁବରମାନଙ୍କୁ ହେଲ୍ପ କରିଛନ୍ତି ନିଜ ନିଜର ଚ୍ୟାନେଲ ଗ୍ରୋଥ କରିବା ପାଇଁ। ବୋଧେ ଆଜିକାଲିକା ଏଇ ସ୍ୱାର୍ଥପର ଦୁନିଆରେ ଭାଇଙ୍କ ପରି ମଣିଷଟି ମିଳିବାଟା ବହୁତ କଷ୍ଟକର। ମୁଁ ଭାଇଙ୍କର ଗୋଟିଏ ସଫଳତାର କାହାଣୀ ଗୋଟିଏ ଭିଡ଼ିଓ ନେଇ ଆଣିବି, ଆଶା କରୁଛି ସାଙ୍ଗମାନେ ସେହି ଭିଡ଼ିଓକୁ ମଧ୍ୟ ଆପଣଙ୍କର ଭଲ ପାଇବା ମିଳିବ। ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି ଚିନ୍ମୟ ଭାଇଙ୍କୁ ଭଗବାନ ସବୁବେଳେ ଘଣ୍ଟ ଘୋଡ଼ି ରଖିଥାନ୍ତୁ। ଚିନ୍ମୟ ଭାଇ, ଆପଣ ଏମିତି ଆଗକୁ ବଢ଼ି ଚାଲନ୍ତୁ, ଆମ ସମସ୍ତଙ୍କ ଭଲ ପାଇବା ତୁମ ସହିତ ରହିଛି। ହାଇ ଫ୍ରେଣ୍ଡସ୍, ଚିନ୍ମୟ ଜେନାଙ୍କ ଦ୍ୱାରା ନିର୍ମିତ ଯେଉଁ ମୋଟିଭେସନାଲ ଓଡ଼ିଆ ଚ୍ୟାନେଲ, ତାର ସଫଳତା ଆଜି ଶୀର୍ଷ କ୍ଷେତ୍ରରେ ପହଞ୍ଚିଛି ଏବଂ ଯେଉଁ ୟୁଟ୍ୟୁବ୍ ଦ୍ୱାରା ପ୍ରଦତ୍ତ ଯେଉଁ ସେ ପ୍ରାଇଜ୍ ପାଇଛନ୍ତି ସିଲଭର ପ୍ଲେ ବଟନ୍, ସେଥିପାଇଁ ମୁଁ ତାଙ୍କୁ ଅଶେଷ
କଂଗ୍ରାଚୁଲେସନ୍ ଧନ୍ୟବାଦ ଜଣାଇବି, ତାଙ୍କୁ ଶୁଭେଚ୍ଛା ଜଣାଇବି କି ତାଙ୍କର ଏଇଭଳି ପ୍ରୟାସ ଜାରି ରହୁ ଏବଂ ଓଡ଼ିଶାର ଯୁବ ସମାଜ ତାଙ୍କର ଏଇ ଯେଉଁ ଭିଡ଼ିଓ ମାଧ୍ୟମରେ ନିଶ୍ଚିତ ଭାବରେ ସେମାନେ ପ୍ରଭାବିତ ହେବେ ଏବଂ ଏଥିରୁ କିଛି ଶିକ୍ଷଣୀୟ ଜିନିଷ ଶିଖିବେ। ତାଦ୍ୱାରା ନିଶ୍ଚିତ ଭାବରେ ଆଉ ଯେଉଁ ଯୁବ ସମାଜ ଆଜି ଡେଟ୍ରେ ସମସ୍ତେ ଲାଗିଛନ୍ତି ୟୁଟ୍ୟୁବ୍ ଚ୍ୟାନେଲ୍କୁ ସକ୍ସେସ୍ କରିବା ପାଇଁ, ୟାଙ୍କ ଦ୍ୱାରା ପ୍ରେରିତ ହେବେ ଏବଂ ସେମାନେ ମଧ୍ୟ ସକ୍ସେସ୍ ହେବେ। ଶେଷରେ ମୁଁ ଆଉ ଥରେ ଚିନ୍ମୟ ଜେନାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁ ଅଛି ମୋଟିଭେସନାଲ୍ ଓଡ଼ିଆ, ମୁଁ ତାକୁ କଂଗ୍ରାଚୁଲେସନ୍ ଦେଉଛି। ଧନ୍ୟବାଦ। ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ସାଗର ଆପଣଙ୍କ ସହ ରହୁଛି ମୋଟିଭେସନାଲ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ, ଚିନ୍ମୟ ଭାଇଙ୍କ ଚ୍ୟାନେଲରେ, ଯିଏ ଓଡ଼ିଶାର ମାନେ ଏତେ ଜଲ୍ଦି ଏତେ ସବସ୍କ୍ରାଇବର୍ ଗେନ୍ କରିଥିବାର ପ୍ରଥମେ ସିଏ, ସେଥିପାଇଁ ତାଙ୍କୁ କଂଗ୍ରାଟ୍ସ। ଆଉ ତାଙ୍କ ପାଖରେ ବହୁତ ଜଲ୍ଦି ଆସି ପହଞ୍ଚିଯାଇଛି ସିଲଭର୍ ପ୍ଲେ ବଟନ୍, ମାନେ ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ଦେଖିବାକୁ ପାଇବେ ଚିନ୍ମୟ ଭାଇଙ୍କ ପାଖରେ ଏତେ ଜଲ୍ଦି ଆସି ସିଲଭର୍ ପ୍ଲେ ବଟନ୍ ପାଇଯାଇଛି। ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଲିଟିଲ୍ ବିଗ୍ ୱିଜ୍ଡମ୍ ପରିବାର ତରଫରୁ, ଖାସ୍ କରି ମୋ ତରଫରୁ, ଚିନ୍ମୟ ଭାଇଙ୍କୁ ମେନି ମେନି କଂଗ୍ରାଚୁଲେସନ୍ ଏବଂ ଧନ୍ୟବାଦ ମଧ୍ୟ ଜ୍ଞାପନ କରୁଛି। କାରଣ ସେ ଆମ ପାଇଁ ଏହିପରି ମୋଟିଭେସନାଲ୍ ଏବଂ ଏଜୁକେସନାଲ୍ ଭିଡ଼ିଓସ୍ ଆଣୁଛନ୍ତି ଏବଂ ଆଗକୁ ମଧ୍ୟ ଆଣିବେ। ଏଥିରୁ ଆମକୁ କିଛି ଶିଖିବା ପାଇଁ ମିଳୁଛି ଏବଂ ଆମକୁ ମୋଟିଭେସନ୍ ମିଳୁଛି। ହ୍ୟାଲୋ ଫ୍ରେଣ୍ଡ୍ସ, ନମସ୍କାର, ମୁଁ ମାନସ। ମୁଁ ସୌରଭ। ଏ ସୌରଭ ଜଜ୍ ଡ୍ୟାନ୍ସ ତରଫରୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛୁ ଏ ଭିଡ଼ିଓଟି ଫ୍ରେଣ୍ଡ୍ସ କେବଳ ଚିନ୍ମୟ ଜେନା ପାଇଁ, ଯିଏକି ଓଡ଼ିଆ ମୋଟିଭେସନାଲ୍ ୟୁଟ୍ୟୁବ୍ ଚ୍ୟାନେଲ୍ର ଚିନ୍ମୟ ଜେନା, ଯିଏକି ସେ ମୋର ସାନ ଭାଇ ପରିକା, ଆଉ ସେ ବର୍ତ୍ତମାନ ସିଲଭର୍ ବଟନ୍ ପାଇଥିବାରୁ ଆମେ ବହୁତ ଖୁସି। ଆଉ 1,00,000 ସବସ୍କ୍ରାଇବର୍ କ'ଣ, ସିଏ 10,00,000 ସବସ୍କ୍ରାଇବର୍ ପାର ଯେମିତି କରନ୍ତୁ, ଜଗନ୍ନାଥଙ୍କ ପାଖରେ ମୋର ସେତିକି ଗୁହାରି। ଆଉ ଆମ ଚିନ୍ମୟ ଭାଇ ଆଜି ସିଲଭର୍ ପ୍ଲେ ବଟନ୍ ପାଇଯାଇଛନ୍ତି, ସେଥିପାଇଁ ବହୁତ ବହୁତ କଂଗ୍ରାଚୁଲେସନ୍ ଚିନ୍ମୟ ଭାଇ। ମୋ ତରଫରୁ ମଧ୍ୟ ବହୁତ କଂଗ୍ରାଚୁଲେସନ୍, ମୁଁ ଏତିକି ଜଗନ୍ନାଥଙ୍କ ପାଖରେ ଗୁହାରି କରିବି, ତୁମେ ୟୁଟ୍ୟୁବ୍ର ସବୁଠୁ ଉଚ୍ଚ ସ୍ଥାନରେ ଯେମିତି ରହିବ। ଆଜି ଆମ ଗାଁ ପିଲା ଯେତିକି ପ୍ରାଉଡ଼୍ ଫିଲ୍ କରୁଛନ୍ତି, ଆମେ ତାଙ୍କଠୁ ବହୁତ ଅଧିକ କରୁଛୁ ଭାଇ। ମୁଁ ଜାଣିଛି ଆମେ ଦୁଇ ଜଣ ମିଶିକି ଏକା ସହିତ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟାର୍ଟ କରିଥିଲେ, ମୋର ତ ସମୟ ହେଲାନି, କିନ୍ତୁ ତୁମେ ଆଗକୁ ବଢ଼ିଥିବାରୁ ବହୁତ ଖୁସି। ଆଉ ଆମ ପାଇଁ ଲୋକ ବହୁତ କିଛି କହିଥିଲେ, ନା ସେ ୟୁଟ୍ୟୁବ୍ କ'ଣ ଆଉ ସେଥିରେ କ'ଣ ମିଳିବ, ଏମିତି ଲୋକ ପଛରେ ବହୁତ କହିଥିଲେ, କିନ୍ତୁ ତୁମେ ଯେହେତୁ ଆଜି 1,00,000 ସବସ୍କ୍ରାଇବର୍ ପାର କରିଛ, ସିଲଭର୍ ପ୍ଲେ ବଟନ୍ ପାଇଛ, ସେଥିପାଇଁ ଆମେ ବହୁତ ଖୁସି। ଆଉ ଏତିକି କହିବି ଫ୍ରେଣ୍ଡସ୍, ଏ ସୌରଭ ଜଜ୍ ଡ୍ୟାନ୍ସର ଡ୍ୟାନ୍ସ ଗୁଡ଼ିକୁ ଦେଖି ଆପଣ ଏତେ ଭଲ ପାଇବା ଦେଇଥିବାରୁ ଆମେ ସେଥିପାଇଁ ବହୁତ ଧନ୍ୟବାଦ, ଏବଂ ଆଗକୁ ଆହୁରି ଭଲ କାମ କରିବୁ ବୋଲି ଆମେ ଆଶା କରୁଛୁ, ଏବଂ ମୋ ସାନ ଭାଇର ଡ୍ୟାନ୍ସକୁ ପସନ୍ଦ କରିଥିବାରୁ ମୁଁ ବହୁତ ଖୁସି ଆଜି। ଆଉ ଆମ ସବସ୍କ୍ରାଇବର୍ସମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆଜି ଆମେ 20,000+ ସବସ୍କ୍ରାଇବର୍ ଆମେ ଆଜି ପହଞ୍ଚି ସାରିଛୁ।